ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଚାଷୀଙ୍କ ରାଜଧାନୀ ମାର୍ଚ୍ଚ। ତେବେ ନିଜର ହକ୍ ଜଣାଇବାକୁ ଆସୁଥିବା ବେଳେ ଚାଷୀଙ୍କୁ ଭୁବନେଶ୍ୱର ବାହାରେ ଅଟକାଇଥିଲା ପୋଲିସ। ହେଲେ ଦୂରରୁ ବି ଗର୍ଜନ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ଚାଷୀଙ୍କୁ ନେଇ ଜୋର ଧରିଛି ରାଜନୀତି। ଚାଷୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ, ବିଜେପି ଏବଂ ବିଜେଡ଼ି ଭିତରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଚାଷୀଙ୍କୁ ରାଜରାସ୍ତା ମନା, ଆନ୍ଦୋଳନ ପାଇଁ ରାଜଧାନୀର ଲୋୟର ପିଏମ୍ଜି ବି ମନା। ଯେଉଁ ଗାନ୍ଧୀ ମାର୍ଗରେ ଏକାଠି ହେଉଥିଲେ ଶହ ଶହ ସଂଗଠନ ଏବଂ ଦିନରାତି ଆନ୍ଦୋଳନ କରୁଥିଲେ, ସେଠାକୁ କିନ୍ତୁ ଚାଷୀଙ୍କୁ ମନା। ନିଜର ନ୍ୟାର୍ଯ୍ୟ ଦାବି ପାଇବାକୁ ରାଜଧାନୀକୁ ପ୍ରବେଶ କରିବା ପୂର୍ବରୁ ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଅଟକାଇଥିଲା ପୋଲିସ। ଏବେ ଦେଖନ୍ତୁ ଏହି ଭିଜୁଆଲ। ଗୋଟିଏ ଖୋର୍ଦ୍ଧାର ଜାଁଳା ଓ ଅନ୍ୟଟି ହେଉଛି ଫୁଲନଖରା, ଯେଉଁଠି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଗର୍ଜୁଛନ୍ତି ହଜାର ହଜାର ଚାଷୀ। ଜାଁଳାରୁ ପଦଯାତ୍ରାରେ ଭୁବନେଶ୍ୱର ଆସିବା ବାଟରେ ତମାଣ୍ଡ ନିକଟରେ ଚାଷୀଙ୍କୁ ଅଟକାଇଥିଲା ପୋଲିସ। 144 ଧାରା ଲଗାଇ ରାଜରାସ୍ତାରୁ ଏକ ପଡ଼ିଆ ଭିତରକୁ ଆନ୍ଦୋଳନକୁ ଠେଲି ଦେଇଛି। ସେହିଭଳି ଫୁଲନଖରାରୁ ବାହାରିଥିବା ଆନ୍ଦୋଳନ ହଂସପାଳ ନିକଟରେ ଅଟକି ଯାଇଛି। ପୋଲିସ ସେଠାରେ ଡେରା ପକାଇ ଚାଷୀଙ୍କୁ ଜଗିଛି। ସେମାନେ ଆଜି ଚାଷୀ କୂଳକୁ ଡରିଛନ୍ତି। ଏତେ ଜନସମାଜ, ଏତେ ଚାଷୀ ଆସିକି ଜୁଟି ଜଣି ଆମ ସହିତ ଛାତ୍ର ସଂଗଠନ, ନାରୀ ସଂଗଠନ, କିନ୍ନର ସଂଗଠନ ସମସ୍ତେ ଯୋଗ ଦେଇଛନ୍ତି। ତେଣୁ ସରକାର ଆଜି ତହଲିଛି, ସରକାର ନିଶ୍ଚିତ ଭାବେ ଡରିଛି, କାହିଁକି ନା ତାଙ୍କର ଜବାବ, ଚାଷୀ ଭାଇ ଯୋଉ ଜବାବ ମାଗୁଛି, ଜବାବ ଦେବାକୁ ତାଙ୍କ ପାଖରେ ଉତ୍ତର ନାହିଁ। ଆଜି ରାତି ପର୍ଯ୍ୟନ୍ତ ଆଲୋଚନା ସାରି କାଲି କିଛି କଂକ୍ରିଟ ନିଷ୍ପତ୍ତି ସରକାର ନେବେ ଦିନ 11:00 ସୁଦ୍ଧା, ନଚେତ ନିଶ୍ଚିତ ଭାବରେ ଏ ପ୍ରକ୍ରିୟା, ସତ୍ୟାଗ୍ରହ ପ୍ରକ୍ରିୟା ଆଗକୁ ବଢିବ ଏବଂ ଏ ସତ୍ୟାଗ୍ରହ ପ୍ରକ୍ରିୟା ଗୋଟିଏ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇବା ଆନ୍ଦୋଳନକୁ। ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇଛି କଂଗ୍ରେସ, ପ୍ରଦୀପ ମାଝି, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି କହିଛି ସରକାର ନିଜ ଅପାରଗତାକୁ ଲୁଚାଇବା ପାଇଁ ଚାଷୀଙ୍କୁ ଭଣ୍ଡାଉଛନ୍ତି। ହେଲେ ପ୍ରାଇସ୍ କିଏ ନିର୍ଦ୍ଧାରଣ କରିବ ବୋଲି ପ୍ରଶ୍ନ କରିଛି ବିଜେଡି। ସରକାର ଚାହୁଁନାହିଁ ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ। ଏ ସରକାର ସବୁବେଳେ ଚାଷୀକୁ ହତାଦର କରିଛି, ଚାଷୀକୁ ଘୃଣା କରିଛି, ଚାଷୀକୁ କେହି ମଧ୍ୟ ସମ୍ମାନ ଦେଇ ଶିଖିନାହିଁ। ଏଣୁକରି ଉଚିତ ଜବାବ ଦେବାର ସମୟ ଆସିଯାଇଛି। ଏଣୁକରି ଚାଷୀ କୂଳ ସମସ୍ତେ ଏକଜୁଟ ହୋଇକି ଏ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଉଛୁ। ଆଜି ଓଡ଼ିଶାର ସମସ୍ତ ଜମି ଜଳସେଚିତ ହୋଇଥାନ୍ତା, ଶୀତଳ ଭଣ୍ଡାର ଥାଆନ୍ତା, ପ୍ରତ୍ୟେକ ପଞ୍ଚାୟତରେ ଶସ୍ୟାଗାର ଥାଆନ୍ତା, ଆଜି ବିଜୁଳି ପହଞ୍ଚିଥାନ୍ତା, ପହଞ୍ଚି ନାହିଁ। ତେଣୁ ଯେହେତୁ ନିଜର କର୍ମ ସେ କରିନାହାନ୍ତି, ତେଣୁ ଯେତେବେଳେ କୃଷକ ଆସୁଛି ଭୁବନେଶ୍ୱରକୁ, ତେଣୁ ତାକୁ ବାହାରେ ଅଟକେଇ ଦେଲେ ଗଲା, ଇଏ ହେଉଛି ତାଙ୍କର ଏକ ନିଷ୍ପତ୍ତି, ନିଜର ଅପାରଗତାକୁ ଲୁଚାଇବା ପାଇଁ ଇଏ ହେଉଛି ଗୋଟେ ନାଟକ ତାକୁ। ଆମେ ବାରମ୍ବାର 2930 ଟଙ୍କା କହିଲା ପରେ ମଧ୍ୟ କେନ୍ଦ୍ର ସରକାର କେବଳ MSP ନାଁରେ 200 ଟଙ୍କା ବୃଦ୍ଧି କରିକିରି ଚୁପ୍ ବସିଗଲେ। ସୋ ଏଇଠି ପ୍ରଶ୍ନ ହେଉଛି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟରେ କିନ୍ତୁ ପ୍ରାମାଣିକ ଯେଉଁ ବିଷୟଟା ରହୁଛି ହଉଛି ଯେ ପ୍ରାଇସ୍ଟା ଫିକ୍ସେସନ କିଏ କରିବ, ରାଜ୍ୟ କରିବ ନା କେନ୍ଦ୍ର କରିବ। 5 ତାରିଖରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆନ୍ଦୋଳନ ପାଇଁ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରାଜଧାନୀ ମୁହାଁ ହୋଇଛନ୍ତି ଚାଷୀ। ଭୁବନେଶ୍ୱରରୁ ବିଭୂତି ରଣା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦର ରାୟ, News18 ଓଡ଼ିଆ। ଶେଷରେ ମାନିଲା ଜଙ୍ଗଲ ବିଭାଗ। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ହତ୍ୟା କରାଯାଇଥିବା ବାଘ କଲରା ପତରିଆ ନୁହେଁ, ମହାବଳ। ଏକଥା ଖୋଦ ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ ସୁରେଶ ମହାପାତ୍ର। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ପ୍ରାଥମିକ ରିପୋର୍ଟରୁ ଏହା ମହାବଳ ନୁହେଁ, କଲରା ପତରିଆ ବୋଲି କହିଥିଲେ ଜଙ୍ଗଲ ମନ୍ତ୍ରୀ, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ। ସତ ହେଲା News18ର ଖବର। ଡେବ୍ରିଗଡ଼ରେ ହତ୍ୟାର ଶିକାର ହୋଇଥିବା ବାଘ କଲରା ପତରିଆ ନୁହେଁ, ମହାବଳ। ମହାବଳକୁ ମାରିଛନ୍ତି ଶିକାରୀ, ସଚିବ ସ୍ପଷ୍ଟ କରିବା ପରେ ସନ୍ଦେହ ଘେରରେ ସ୍ଥାନୀୟ ବନ ଅଧିକାରୀ। ଗତ ରବିବାର ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ବାଘର ଗଳିତ ମୃତଦେହ। ଏକ୍ସପର୍ଟଙ୍କ ସୂଚନା ଆଧାରରେ News18 ପ୍ରଥମେ ଖବର ପ୍ରସାରଣ କରିଥିଲା ମୃତଦେହ ମହାବଳର। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା ବେଳେ ସ୍ଥାନୀୟ ଅଧିକାରୀଙ୍କ ରିପୋର୍ଟ ଆଧାରରେ ବିଭାଗୀୟ ମନ୍ତ୍ରୀ କହିଲେ ମହାବଳ ନୁହେଁ, କଲରା ପତରିଆ। ଏହାପରେ ଆରମ୍ଭ ହେଲା ଘଣ୍ଟା ଚକଟା। NTCA ତଦନ୍ତ ପାଇଁ ଟିମ୍ ଗଠନ କଲା, ଏପଟେ କ୍ରାଇମବ୍ରାଞ୍ଚ ନେଲା ତଦନ୍ତ ଭାର। ତଦନ୍ତ ଆରମ୍ଭ ପୂର୍ବରୁ ରହସ୍ୟରୁ ପରଦା ହଟିଲା।
4 ଅଭିଯୁକ୍ତ ଗିରଫ ହେଲେ। ବାଘ, ନଖ ଓ ପଞ୍ଝା ଜବତ ହେଲା। ଆଉ ଶେଷରେ ଜଙ୍ଗଲ ଓ ପରିବେଶ ସଚିବ ମାନିଲେ ମୃତ ବାଘ ମହାବଳ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ବରଗଡ଼ ବର ବିଭାଗ 4 ବାଘ ନଖ, 7 ବାଘ ନିଶ ଏବଂ ପଞ୍ଝାକୁ ଜବତ କରି ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଯାହା ଜଣାପଡ଼ୁଛି ସେ ଟାଇଗର ପାଗ ମାର୍କ ପାଗ ଏବଂ ଏଇଟା ବୋଲି ଜଣାପଡ଼ୁଛି, ମହାବଳ ବୋଲି ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ଫର୍ଦର ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବୁ, ସେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନଷ୍ଟରେ ଅଲରେଡ଼ି କେସ୍ କରାହେବ ଏବଂ ତାଙ୍କୁ ଫରୱାର୍ଡ଼ କରାହେବ। ଅଲରେଡ଼ି 4 ଆରେଷ୍ଟ କରାହେଇଛି। ଏବଂ ସୋର୍ସରୁ ଖବର ପାଇକରି ନାଁ ଗୁଡ଼ାକ ପାଇଲୁ, ନାଁ ଗୁଡ଼ାକ ପାଇଲା ପରେ ଜଣେ ଜଣଙ୍କୁ ପଚରା ଉଚରା କଲୁ। ପଚରା ଉଚରା କଲା ପରେ ସେମାନେ ମାନିଗଲେ। ବାଘ ପଞ୍ଝାଟା ସେ ଖଜୁରିଆ ଗାଁ ପାଖରେ ଗୋଟେ ନାଳ କଡ଼ରେ ସେ ରଖିଥିଲା, ଗୋଟେ ବାଉଁଶ ବୁଦାରେ, ସେ ନେଇକି ଆମକୁ ଦେଖେଇଲା, ଆମେ ସେଟା ରିକଭରି କରିକି ଆଣିଲୁ। ଅକ୍ଟୋବର 13 ରାତିର ଘଟଣା। ଅଭିଯୁକ୍ତମାନଙ୍କ ସହିତ ଅନ୍ୟ 8 ଯୁବକ ବାଘ ଶିକାର ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟରେ 11 KV ବିଦ୍ୟୁତ୍ ଫାଶ ପକାଇଥିଲେ। ଏହି ଫାଶରେ ମହାବଳ ବାଘ ଛନ୍ଦି ହେବାରୁ ତାର ଜୀବନ ଚାଲିଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ଘଟଣାସ୍ଥଳରୁ 3 କିଲୋମିଟର ଦୂରରେ ଥିବା ଜଙ୍ଗଲରେ ପୂର୍ବରୁ ଖୋଲାଯାଇଥିବା ଗାତରେ ବାଘକୁ ପୋତି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ତେବେ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ଏସବୁର ତଦନ୍ତ ହେବା ନିହାତି ଆବଶ୍ୟକ। କ୍ରାଇମବ୍ରାଞ୍ଚ ଆସିଛି, ତଦନ୍ତ ଯେଉଁ NTCA ସେଥିରେ ଆସିକି ତାଙ୍କର ଯେଉଁ ତଦନ୍ତ କରିଛନ୍ତି ସେଇଟା ଆମେ ସ୍ୱାଗତ କରୁଛୁ, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ଉପରିସ୍ଥ ବଡ଼ ବଡ଼ିଆ ଲୋକେ ଏଥିରେ ଇନଭଲ୍ଭ ରହିଛନ୍ତି ବା ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ତଦନ୍ତ ପରିସର ଭିତରକୁ ରଖାଯାଉ, କାହାରିକୁ ଏଥିରୁ ମୁକୁଳିବାକୁ ଦିଆ ନଯାଉ। ଏଇରେ ବାଘର ମୁଣ୍ଡ ବା ଯାହା ଦେଖିକି ଆମରି ଫରେଷ୍ଟ ବିଭାଗ ବନ ବିଭାଗର କିଛି ଏକ୍ସପର୍ଟ ହିଁ କହିଲେ ମହାବଳ ବାଘ, ତାପରେ ଆମେ ଷ୍ଟାଣ୍ଡଟା ଜୋରେ କହିଲୁ। କିନ୍ତୁ ମନ୍ତ୍ରୀ ଯେଉଁ କଥାଟି କହିଥିଲେ ସେଇଟା ସିଏ ନିଜେ କହିନାହାନ୍ତି, ତାଙ୍କୁ ସେଠିକାର DFOଙ୍କ ରିପୋର୍ଟ କହିଲା, ସେ ସେଇଟା କହିଲେ, କାହିଁକି ତ ଦେଖୁନାହାନ୍ତି ନା, ତାଙ୍କୁ ଯାହା ଲେଖା ଆସିଲା ସେ କଥା କହିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଖାଲି ବାଘ ମାରିବା ଯେତିକି ଅପରାଧ ନୁହଁ, ବାଘର ଗୋଟେ ପରିଚୟକୁ ଚେଞ୍ଜ କରିଦେଇକି ବାଘ ବଦଳରେ ଲିଓପାର୍ଡ କରିଦେବା, ତାଠୁ ବଡ଼ ଅପରାଧ। ଏବେ ବଡ଼ ପ୍ରଶ୍ନ, ଜଙ୍ଗଲ ମନ୍ତ୍ରୀ କେଉଁ ରିପୋର୍ଟ ଆଧାରରେ କହିଲେ କଲରା ପତରିଆ? ତରବରିଆ ଭାବରେ କାହିଁକି କୁହାଗଲା କଲରା ପତରିଆ ବାଘ ବୋଲି? ଦାୟୀ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବରଗଡ଼ରୁ ରଞୀନ ଦେବତାଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, News18 ଓଡ଼ିଆ। ଅନୁଗୁଳ ସାତକୋଶିଆ ଜଙ୍ଗଲରେ ଆରମ୍ଭ ହେଲା ଅପରେସନ ସୁନ୍ଦରୀ। ଯଶୋଦା ସହିତ ଜଙ୍ଗଲରେ ସୁନ୍ଦରୀକୁ ଖୋଜୁଛନ୍ତି ବନ ବିଭାଗର କର୍ମଚାରୀ। ପୁରୁଣା କୋର୍ଟ ରେଞ୍ଜ ଅଫିସ୍ଠାରୁ 15 କିଲୋମିଟର ଦୂରରେ ତାକୁ ଠାବ କରାଯାଇଛି। ଏପଟେ ଜଙ୍ଗଲ ଏବଂ ପରିବେଶ ସଚିବ କହିଛନ୍ତି ସୁନ୍ଦରୀର ବ୍ୟବହାରରେ ଆସିଛି ପରିବର୍ତ୍ତନ। ଏବେ ବଡ଼ ପ୍ରଶ୍ନ, ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ ନା ନାହିଁ? ଘଞ୍ଚ ଜଙ୍ଗଲରେ ସୁନ୍ଦରୀକୁ ଖୋଜୁଛି ଯଶୋଦା। ସାତକୋଶିଆ ଅଭୟାରଣ୍ୟରେ ରବିବାରଠାରୁ ଆରମ୍ଭ ହୋଇଛି ଅପରେସନ ସୁନ୍ଦରୀ। 30 ଅଧିକ ବନ କର୍ମଚାରୀ ଚନ୍ଦକା ଅଭୟାରଣ୍ୟରୁ ଯାଇଥିବା ଯଶୋଦା ହାତୀକୁ ଧରି ଆରମ୍ଭ କରିଛନ୍ତି ଅପରେସନ। ଏ ଦୃଶ୍ୟ ହେଉଛି ସାତକୋଶିଆ ମଝିପଡ଼ା ଅଞ୍ଚଳର। ସୁନ୍ଦରୀ ପାଇଁ ଯଶୋଦା ଘଞ୍ଚ ଜଙ୍ଗଲ ଭିତରେ ଆରମ୍ଭ ହୋଇଛି ଅପରେସନ। ଆମେ ଅଛୁ ଅଭୟାରଣ୍ୟର ମଝିପଡ଼ା ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ। ଆଉ ଏ ଯେଉଁ ଜଙ୍ଗଲ ରହିଛି, ଏଇ ଜଙ୍ଗଲ ପ୍ରାୟ 1 କିଲୋମିଟର ଅଞ୍ଚଳରେ ବାଘ ବୁଲୁଥିବା ବନ ବିଭାଗ ସୂଚନା ପାଇଛି। ତେଣୁ ହାତୀକୁ ସେଇ ଅଞ୍ଚଳରେ ନେଇ ଅପରେସନ ଆରମ୍ଭ କରାଯାଇଛି। ଆଉ ଯଶୋଦାକୁ ନେଇକି ଆଜି ଆରମ୍ଭ ହୋଇଛି ଅପରେସନ। ପୁରୁଣା କୋର୍ଟ ରେଞ୍ଜ ଅଫିସରୁ 15 କିଲୋମିଟର ଦୂରରେ ସୁନ୍ଦରୀକୁ ଠାବ କରାଯାଇଛି। ତାକୁ ଧରିବା ପାଇଁ ସାଙ୍ଗରେ ଜନ୍ତା ଧରି ଯାଉଛନ୍ତି ବନ ବିଭାଗ କର୍ମଚାରୀ। ନାଇଁ, ଯଶୋଦା ମୁଭମେଣ୍ଟ ହେଇଛି ଜଙ୍ଗଲ ଭିତରକୁ, ସେ ବି ଆସିଥିଲା, ଅନରେଷ୍ଟ ଥିଲା, ଏବେ ଜଙ୍ଗଲରେ ଚାଲିଛି, ସେ ରେଷ୍ଟ କଲାପରେ ତାପରେ ଆଉ କ'ଣ ପ୍ଲାନିଂ କରାହେବ, ତୀର ପୋଜିସନକୁ ଦେଖିକିନା ଆଗକୁ କ'ଣ ଷ୍ଟେପ୍ ନିଆହେବ। ଏପଟେ ସୁନ୍ଦରୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଜାରି ରହିଛି। ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ସେମାନେ ଦାବି କରୁଛନ୍ତି। ଏପଟେ ଜଙ୍ଗଲ ଓ ପରିବେଶ ସଚିବ କହିଛନ୍ତି ବାଘୁଣୀ ସୁନ୍ଦରୀର ବ୍ୟବହାରରେ ପରିବର୍ତ୍ତନ ଆସୁଛି, ଟ୍ରାଙ୍କୁଲାଇଜ୍ କରାଯିବ କି ନାହିଁ ତାହା NTCA ନିଷ୍ପତ୍ତି ନେବ। ଅସୁବିଧା ଆଜ୍ଞା ହେଉଛି ଆମର ଏଠି ଜଙ୍ଗଲ ଏରିଆରେ ଆଜ୍ଞା, ବାଘଟି ତ ଆମକୁ ବହୁତ ଅସୁବିଧା କରୁଛି, ଡରିକିରି ଆମେ ଆଜ୍ଞା କୁଆଡ଼େ ଯାଇପାରୁନୁ। ଆଉ ତାପରେ ବି ଆଜ୍ଞା ହାତୀ ତ ଜାଣିକିରି କରୁଛି ଅସୁବିଧା, ଆଉ ରବି ଫସଲ ଯାହା କଲେ ବି ଖାଇ ଖୁଆ ଦେଉଛି, ଧାନ ଭିତରେ ବି ପଶିକିରି ଆଜ୍ଞା ବି ଖାଇଦେଉଛି, ତାପରେ ଘଉଡ଼ିଲେ ବି ମାନୁନାହାନ୍ତି। ଆଉ ଫିମେଲ୍ ଟାଇଗ୍ରେସ୍କୁ ଯେହେତୁ ସେଠିକା ରେସିଡେଣ୍ଟ ଟାଇଗ୍ରେସ୍ କୋର୍ ଏରିଆ ଭିତରେ ପଶିବା ପାଇଁ ଦେଉନି,
ଏବଂ ସେଠୁ ସେ ତାକୁ ବାହାର କରିଦେଇଛି। ସେ ସେଥିପାଇଁ ବଫର ଏରିଆରେ ରହୁଛି, ଯେଉଁଠିକି କିଛି କିଛି ଭିଲେଜ୍ ଅଛି ଏବଂ ବେଳେବେଳେ ଭିଲେଜର୍ସ ମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛି। କିନ୍ତୁ ସେ ବର୍ତ୍ତମାନ ମୁଁ ଭାବୁଛି ତା ବିହେଭିଅର୍ ଚେଞ୍ଜ ହେଉଛି ଧୀରେ ଧୀରେ, ଏବଂ ସେ ୱାଇଲ୍ଡ ଏବଂ ଡେନ୍ସ ଫରେଷ୍ଟ ଭିତରେ ବର୍ତ୍ତମାନ ରହୁଛି। NTCA ମଧ୍ୟ ଆମେ ଲେଖିଛୁ ତାଙ୍କର ସାଇଣ୍ଟିଷ୍ଟମାନଙ୍କୁ ପଠାଇବା ପାଇଁ, ସେମାନେ ମିଳିତ ଭାବରେ ସେମାନେ ଡିସାଇଡ୍ କରିବେ, ସେମାନେ ଯେମିତି ଆଡ଼ଭାଇସ୍ କରିବେ ସେ ଅନୁସାରେ ଷ୍ଟେପ୍ସ ନିଆହେବ। ଦୁଇ ଜଣଙ୍କୁ ମାରିବା ପରେ ଏବେ ସୁନ୍ଦରୀକୁ ନେଇ ଟେନସନ୍ ବଢ଼ୁଛି। ଏବେ ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ସାତକୋଶିଆରୁ କ୍ୟାମେରା ପର୍ସନ ଚେତନଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ ଭୁବନେଶ୍ୱରରୁ ମନୋଜ ଜେନାଙ୍କ ରିପୋର୍ଟ, News18 ଓଡ଼ିଆ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ଅଭିଯୋଗରେ ଆସନ୍ତାକାଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା। ତେବେ ଏହାର ଜବାବରେ ସବୁ କେନ୍ଦ୍ରୀୟ ସଂସ୍ଥା ଆଗରେ ଧାରଣା ଦେବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ସେପଟେ କଂଗ୍ରେସ କହିଛି ଉଭୟଙ୍କର ଅପାରଗତା ବିରୋଧରେ ଜନଜାଗରଣ ସୃଷ୍ଟି କରିବ ଦଳ। ସବୁ ଦଳର ବେକାରୀ ଚିନ୍ତା, ସରକାର ନିଯୁକ୍ତି ଦେବାରେ ବିଫଳ ହୋଇଥିବା ଅଭିଯୋଗରେ ଆସନ୍ତାକାଲି ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ ବିଜେପି। ସେପଟେ କେନ୍ଦ୍ରୀୟ ସଂସ୍ଥାରେ ଓଡ଼ିଆଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗରେ 5-8 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନ କରିବ ବିଜୁ ଯୁବ ଓ ଛାତ୍ର ଜନତା ଦଳ। ବିଜେପି ଅଭିଯୋଗ କରିଛି ଯେ 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ରିପୋର୍ଟ ଅନୁଯାୟୀ 2014 ରାଜ୍ୟରେ 2,28,000 ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଥିଲେ, ହେଲେ ସେମାନଙ୍କ ଭିତରୁ ମାତ୍ର 1,144 ଜଣଙ୍କୁ ନିଯୁକ୍ତି ମିଳିଛି। 92 କମ୍ପାନୀ ସହ MOU କରି ନିଯୁକ୍ତି ଦେଇନାହାନ୍ତି ସରକାର। ନିଯୁକ୍ତି ମେଳା ନାଁରେ ବେକାରୀଙ୍କ ଠାରୁ ଆଦାୟ ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛି ବିଜେପି। ଯେ ଦାୟିତ୍ୱହୀନର ସରକାର ତାର ଉତ୍ତର ଦେବା ପରିବର୍ତ୍ତେ କେନ୍ଦ୍ର ଉପରେ ଦୋଷ ଲଦିବାରେ ବ୍ୟସ୍ତ ଅଛନ୍ତି। 2014 ଇକୋନୋମିକ ସର୍ଭେ ଅନୁସାରେ 2,28,000 ଯୁବକ ଆବେଦନ କରିଥିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 2014 ସୁଦ୍ଧା, ସେଥିରୁ ମାତ୍ର 1,144 ଜଣଙ୍କୁ ସରକାର ନିଯୁକ୍ତି ଦେଇଥିଲେ। ଏକ୍ସଚେଞ୍ଜର ପ୍ରାସଙ୍ଗିକତା ସରକାର ରଖିନାହାନ୍ତି, ସରକାର ନିଜେ ତାକୁ ସାରି ଦେଇଛନ୍ତି। ହେଲେ ବିଜେଡି କହିଛି ଗତ ବର୍ଷ 96,000 ବେକାରୀଙ୍କୁ ନିଯୁକ୍ତି ମିଳିଛି। ଦକ୍ଷତା ବିକାଶ ମିଶନ ଜରିଆରେ 9,00,000 ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରାଯାଇଛି। ଦେଶରେ ନିଯୁକ୍ତି ଦେବାରେ ଓଡ଼ିଶା 1 ନମ୍ବର ବୋଲି ଖୋଦ କେନ୍ଦ୍ର 2 ଥର ପୁରସ୍କୃତ କରିଛି। ଚଳିତ ବର୍ଷ 33,000 ଶିକ୍ଷା ସହାୟକଙ୍କୁ ନିୟମିତ କରାଯିବା ସହ ଡାକ୍ତର ଓ ଅନ୍ୟ ଚାକିରିଆଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ରାଜ୍ୟରେ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ଲାଭ କରୁଥିବା ବେଳେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ନାହିଁ। ତେଣୁ ପ୍ରତିବାଦରେ କେନ୍ଦ୍ରୀୟ ସଂସ୍ଥା ଆଗରେ ଧାରଣା ଦେବ ବିଜୁ ଯୁବ ଓ ଛାତ୍ର ଜନତା ଦଳ। ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ରାଜ୍ୟ No.1 ଷ୍ଟେଟ୍ ଭାବରେ ଦକ୍ଷତା ବିକାଶରେ ମଧ୍ୟ ପୁରସ୍କୃତ କରାଯାଉଛି। ଏ ସବୁ ପରେ ଯଦି ଭାରତୀୟ ଜନତା ପାର୍ଟି କହିବ କି ନାହିଁ ଓଡ଼ିଶାରେ କୌଣସି ବିଷୟ ହେଉନାହିଁ, ତାହେଲେ ସେମାନେ ପ୍ରଥମେ ତାଙ୍କ କେନ୍ଦ୍ର ସରକାରକୁ ପଚାରିବା ଦରକାର କି ଯେଉଁ ଯେଉଁ ତଥ୍ୟ ଆଧାରରେ କେନ୍ଦ୍ର ସରକାର 2-2 ବର୍ଷ ଆମକୁ 1 ନମ୍ବର ରାଜ୍ୟ ଭାବରେ ପୁରସ୍କୃତ କରିଆସୁଛନ୍ତି ଭାରତବର୍ଷରେ, ତାହେଲେ ସେ ତଥ୍ୟଗୁଡ଼ିକ କ'ଣ? ସେପଟେ କଂଗ୍ରେସ କହିଛି ଉଭୟ ବିଜେଡି ଓ ବିଜେପିର ଅପାରଗତା ଯୋଗୁଁ ବେକାରୀ ସମସ୍ୟା ଉତ୍କଟ ହୋଇଛି। ରାଜ୍ୟରେ ବେକାରୀଙ୍କ ସଂଖ୍ୟା 85,00,000 ଟପିଲାଣି। କେନ୍ଦ୍ର ସରକାର ବର୍ଷକୁ 2 କୋଟି ନିଯୁକ୍ତି ଦେବା କଥା ମିଥ୍ୟାରେ ପରିଣତ ହୋଇଛି। ନିଜର ଦୋଷ ଏବଂ ଅପାରଗତାକୁ ଲୁଚାଇବା ପାଇଁ ବିଜୁ ଜନତା ଦଳ, ଯେଉଁମାନେ କ୍ଷମତାସୀନ ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ଏସବୁ କାରବାର କରୁଛନ୍ତି ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କର ଦୋଷ ଲୁଚାଇବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ଏବଂ ବାସ୍ତବ କ୍ଷେତ୍ରରେ ଆମେ ଦେଖିବା ଉଭୟ ଯୁବକମାନଙ୍କୁ ଯୁବତୀମାନଙ୍କୁ ପ୍ରତାରିତ କରିଛନ୍ତି। ବେକାରୀ ସମସ୍ୟାକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ତେଣୁ ସାଧାରଣ ନିର୍ବାଚନରେ ବେକାରୀ ଏକ ନିର୍ବାଚନୀ ପ୍ରସଙ୍ଗ ହେବା ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ। କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କର ଚିଠି, କ୍ଷତିଗ୍ରସ୍ତଙ୍କ ଥଇଥାନ ଏବଂ କ୍ଷତିପୂରଣ ପ୍ରଦାନରେ ଅବହେଳା ନେଇ ଉଲ୍ଲେଖ କରିଛନ୍ତି ନବୀନ। ଅନୁଗୁଳ ଏବଂ ଝାରସୁଗୁଡ଼ାର କ୍ଷତିଗ୍ରସ୍ତଙ୍କ ଦୁଃଖ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ଉଲ୍ଲେଖ କରିଛନ୍ତି ଜମି ବ୍ୟବହୃତ ନ ହେବା ଯାଏଁ ଜମିହରଙ୍କୁ ଥଇଥାନ କରାଯାଉ ନାହିଁ। ଆଗାମୀ 5 ବର୍ଷରେ ବ୍ୟବହୃତ ନ ହେବାକୁ ଥିବା ଜମିକୁ ଅଣସୂଚିତ କରିବାକୁ ଅନୁରୋଧ କରିଛନ୍ତି ନବୀନ। ସେପରି କୋଇଲା କମ୍ପାନୀ ସ୍ଥାନୀୟ ଅଞ୍ଚଳର ବିକାଶ ଏବଂ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇଦେବା ସହିତ ବିସ୍ଥାପନ ଯାଏଁ ଲୋକେ କରୁଥିବା ନିର୍ମାଣ ପାଇଁ ମଧ୍ୟ କମ୍ପାନୀ କ୍ଷତିପୂରଣ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏମ୍ସେଲ୍ ଏବେ ସୁଦ୍ଧା 23,300 ହେକ୍ଟର ଜମି ଅଧିଗ୍ରହଣ କରିଛି, ସେଥିରୁ
3600 हेक्टर जमी 10 वर्ष भितर भी व्यवहार होबार योजना नहीं। उत्तराखंड बद्रीनाथ में तुषारपात जोगु फसीथिबा 42 ओडिया तीर्थयात्री सुरक्षित स्थान को स्थानांतरित होती। दुईट बस जोगे ओडिया तीर्थयात्री को केदारनाथ ने स्थानीय प्रशासन सेमु जड़े तीर्थयात्री गोड़ भांगी सूचना मिली। तीर्थयात्री उद्धार पर उत्तराखंड चामोली जिलापा चिठी लिखिते जुग्म रिलीफ कमिशनर ओडिया पर्यटकों भलमंद बुझाक उत्तराखंड सरकार को नवेदन कर राज्य पर्यटन मंत्री। से हीपरी केन्द्रमंत्री धर्मेन्द्र प्रधान जात्री सुरक्षित घर बाहुड़ा उत्तराखंड मुख्यमंत्री सहित कथा होते। तेज गंजाम जिला भंजनगर अंचल 42 जन तीर्थयात्री गत 26 तारीख में बद्रीनाथ बुलाक जाते गतकाली अपराह्न 2टा समस्त जात्री बद्रीनाथ में पहुंचे। प्रबल तुषारपात जो आउ बाहरी पार उत्तराखंड प्रशासन बहुत बहुत धन्यवाद कौच जी साज्य कर साज्य न करते 42 लोक रिटर्न हो पारे द्वारा बहुत किसी उद्धार कराई बर्तमान बहुत बहुत ई आसुँच बर्तमान बस ट्रावेल बस आसुँच। पुलिस वकिल बदर समाधान राज्यपा हस्तक्षेप लोड़ा कंग्रेस। कंग्रेस उपसभापति कैलाश आचार्य नेतृत्व एक प्रतिनिधि दल आज राज्यपाल गणेशी लाल को भेटी स्मारकपत्र तेरे आईनजीवी को माड़ घटन वकिलों आंदोलन 65 दिन में पहुंची जो लोकने असुविधार सम्मुखीन होके न्याय पाइबार वंचित तेणु राज्यपाल तुरंत एथे हस्तक्षेप कर समाधान बाट बाहर करने को नवेदन कर कंग्रेस। साधारण विचाराधीन बंदी जहां आद जेल रहीबार किसी कारण भी ना जो सुप्रीम कोर्टर चीफ जस्टिस जेल रे अदालत कर फैसला कर तुरंत मुक्ति कर से माने वर्तमान जेल रे 65 दिन है अदा बिना कारण अच्छा जो बदटी से बिवाद को समाधान करने सरकार गृह विभाग न्याय विभाग आईन विभाग एवं ए सब विभाग माननीय मुख्यमंत्री नियंत्रण में अच्छी जहाँ को महामहिम राज्यपाल भी खूब ध्यान दे कि शुणिले से दिगरे मुख्यमंत्री आद पदक्षेप ने आंदोलन बालों को डाकतु और सहित आलोचना करूँ से बारंबार कहते आम मुख्यमंत्री को पत्र लिखिचु आईन मंत्री को पत्र लिखिचु वकिल संगठन और डकनी आलोचनापी डाकतु और दृढ़ कार्यानुषान ग्रहण करूँ और तुरंत कोर्ट कचेरी खोलने जो व्यवस्था दरकार आईन भितर करने चेष्टा करूँ। विश्वकप पूर्वरु ओडिशा रे हॉकी फीवर आज राउरकेला रे अनुष्ठित होईछि ओडिशा एकादश एवं न्यू साउथ वेल्स एकादश भितरे प्रदर्शनी मैच मैच को उद्घाटन करिछंती मुख्यमंत्री नवीन पटनायक। हार्ट फॉर हॉकी शॉट मारी मैच रो शुभारंभ करिछंती मुख्यमंत्री नवीन पटनायक। रविवार हॉकी रो शहर राउरकेला रे देखिबा को मिलथिला हॉकी रो मैजिक। बिजु पटनायक हॉकी स्टेडियम आगरे दर्शकों को लंबा लाइन मैच थिला ओडिशा एकादश और न्यू साउथ वेल्स एकादश मध्यरे जाकु उद्घाटन करथिले मुख्यमंत्री नवीन पटनायक। मैच पूर्वरु उभय दलर खेलाली प्रैक्टिस करथिले। मैच बेले स्टेडियम रे दर्शक भी थिले खचाखच। दलरे अनेक लोकल प्लेयर थिबारु सेमानकु उत्साहित भी करथिले दर्शक। नवंबर 28 रु भुवनेश्वर कलिंग स्टेडियम रे आरंभ होउची वर्ल्ड कप हॉकी 2018। ता पूर्वरु हॉकी रो प्रमोशन पई ओडिशा एकादश ओ न्यू साउथ वेल्स मध्यरे होउची हॉकी सीरीज। राउरकेला रु कैमरा पर्सन गौतम माइतिंग के सह सुजीत सा न्यूज 18 ओडिया। पुरुष हॉकी विश्वकप पई आरंभ हेबो ऑफलाइन टिकट बिक्री सोमवार थरु कलिंग स्टेडियम 9 नंबर गेट निकट रे खोलिबा बॉक्स ऑफिस। एथसत कटक और भुवनेश्वर 20 आउटलेट्रे मिल टिकेट सका 10 संध्या 5 जाए उपलब्ध हो टिकेट। पुल और क्रसओवर मैच पूर्व स्टैंड टिकेट मूल्य 200 टंका तबे उत्तर और दक्षिण स्टैंड 100 टंका रही टिकेट मूल्य किंतु नकआउट सेमीफाइनाल और फाइनाल मैच पूर्व स्टैंड टिकेट मूल्य 250 टंका उत्तर और दक्षिण स्टैंड टिकेट मूल्य 150 टंका रही। पूर्व मे मस ऑनलाइन टिकेट्र शुभारंभ करते मुख्यमंत्री नवीन पटनायक। आसंता 23 तारीख आरंभ होगा जाउछि वाणिज्यर महाकुंभ ऐतिहासिक बालीयात्रा।
ଏଥିପାଇଁ ଆସନ୍ତାକାଲିଠାରୁ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଉପର ଏବଂ ତଳପଡ଼ିଆ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ କଟକ ଡିସିପି। ସାତ ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ମେଳାରେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି ବନ୍ଦୋବସ୍ତ କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କଟକ ଡିସିପି। କଟକ ସଦର ତହସିଲ ଅଧୀନରେ ମୋଟ 961 ପ୍ଲଟ୍ ଆବଣ୍ଟନ କରାଯିବ। ତେବେ ଜାଗା ପାଇଁ ନଥିବା କିଛି ବ୍ୟବସାୟୀ ଆଜି ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ତହସିଲଦାର କହିଥିଲେ ନିୟମ ଅନୁଯାୟୀ ପ୍ଲଟ୍ ଆବଣ୍ଟନ ଚାଲିଛି, ସମସ୍ତ ଆବେଦନକାରୀଙ୍କୁ ପ୍ଲଟ୍ ଯୋଗାଇବା ସମ୍ଭବପର ନୁହେଁ। ସେମାନେ କେମିତି ସୁବିଧାର ସହିତ ମୁଭମେଣ୍ଟ କରିପାରିବେ, ଟ୍ରାଫିକ୍ ଆରେଞ୍ଜମେଣ୍ଟ କ'ଣ ହେବ, ଆଉ କେମିତି ଯେଉଁ ଷ୍ଟଲ୍ ସବୁ ଲାଗିବ ତା ପାଇଁ ଡିସ୍କସନ୍ କରାଯାଇଛି। ଉପର ପଡ଼ିଆ ତଳ ପଡ଼ିଆରେ କନେକ୍ସନ୍ କରିବା ପାଇଁ ଆଉ ଗୋଟେ ଏକ୍ସଟ୍ରା ରାସ୍ତା ଖୋଲାଯାଉଛି। ନୂଆ ପାର୍କିଂ ଏରିଆ ଫର୍ଦର ଡେଭଲପ୍ କରିବା ପାଇଁ ରହିଛି ଯୋଜନା। ତା ସହିତ ଦୁଇ ତିନିଟା ଆଉ ନୂଆ ଗଡ଼ା କରିକି ଲୋକମାନଙ୍କ ଯେଉଁ ମୁଭମେଣ୍ଟକୁ ଆଉ ସ୍ମୁଥ୍ କରାଯିବ। ଗହଳିକୁ ଅଧିକ ମାତ୍ରାରେ ଧ୍ୟାନ ଦିଆଯାଉଛି। କଲେକ୍ଟର ଡିସିପି ଆଜି ବୁଲୁଥିଲେ, ସେହି ହିସାବରେ ଅଧିକ ଏରିଆ ପାର୍କିଂ ପାଇଁ ତାର ବ୍ୟବସ୍ଥା କରାଯାଉଛି। ଗାଡ଼ି ଫାଡ଼ିର ଯେମିତି ଆରାମସେ ପାର୍କିଂ ହୋଇପାରିବ, ଏବଂ ଅଧିକ ଇଏ ଭିତରକୁ ଆମର ଏରିଆ ଭିତରକୁ ଅଧିକ ରିଙ୍ଗ ରୋଡ଼ରୁ ଅଧିକ ଭେଣ୍ଟେଜ୍ ବି ଦିଆଯାଉଛି। ପବ୍ଲିକ୍ ମାନେ ମେନ୍ ଗେଟ୍ରେ ଅଧିକ କଞ୍ଜେସନ୍ରେ ଗହଳି ନ କରିକିରି ସେ ବାଟ ବି ୟୁଜ୍ କରାଯାଇପାରିବ। ଏସବୁ ବାଲିଯାତ୍ରା ପାଇଁ ଆଜି ଆମେ କଲେକ୍ଟର, ମୁଁ ଓର ତହସିଲଦାର, ଟ୍ରାଫିକ୍ ସବୁ ଆଜି ମିଶିକି ଭିଜିଟ୍ କରିଛୁ। ମେନ୍ ଆମର ପର୍ପସ୍ ଥିଲା କେଉଁଠି ପାର୍କିଂ ହେବ, କେମିତି ଲୋକର ସୁବିଧା ହେବ ଆସିବା ଯିବା ପାଇଁ। ନୂଆ ଯେଉଁ ଆମର ଦୁଇଟା ବ୍ରିଜ୍ ହୋଇଛି, ସେ ଦୁଇଟା ବ୍ରିଜ୍ ପାଇଁ ଆମର ଚାହାଟା ସାଇଡ଼୍ରୁ ଫ୍ଲୋ ବଢ଼ିବ, ସେ ପାଇଁ ସ୍ପେଶାଲ୍ ପାର୍କିଂ କରାଯାଇଛି ଚାହାଟା ପାଖରେ। ତା ଛଡ଼ା ଆମର ଯେଉଁ ବିଭିନ୍ନ ଆରେଞ୍ଜମେଣ୍ଟ ଆମେ କରିବୁ ସେ ବି ଆମେ ଡିସ୍କସନ୍ କରିଛୁ। ପୁଲିସର ତ ଯେଉଁ ଲାଷ୍ଟ ଇୟର ଆରେଞ୍ଜମେଣ୍ଟ ଥିଲା ସେ ରହିବ, ଆଉ ଟ୍ରାଫିକ୍ର ଟିକେ ଏକ୍ସଟ୍ରା ଆରେଞ୍ଜମେଣ୍ଟ ଏବରେସ୍ କରୁଛୁ ଆମେ, ତାକି ଲୋକକୁ ଆସିବା ଯିବା ପାଇଁ ସୁବିଧା ହେବ। ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।